ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆପଣମାନେ ଭାବୁଥିବେ ମୁଁ କିଏ, କେଉଁଠି ରହେ, ମୋର ପରିବାରରେ କିଏ କିଏ ରୁହନ୍ତି। ମୁଁ ଆପଣମାନଙ୍କୁ ସେୟାର କରୁଛି ମୋ ବିଷୟରେ। ସର୍ଟରେ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ମୁଁ ପୁନେରେ ରହେ, ମୋ ହଜବେଣ୍ଡ ଏଠି ଜବ୍ କରନ୍ତି, ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ। ମୋର ଏଇ ଛୋଟ ପରିବାରରେ ମୁଁ କେମିତି ଦିନସାରାର ଟାଇମ୍ ସ୍ପେଣ୍ଡ କରେ, କ'ଣ ରୋଷେଇ କରେ, ପିଲାମାନଙ୍କ କେୟାର କେମିତି କରେ, ଆପଣ ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯାଏ, ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆପଣମାନେ ମୋ ସହିତ କନେକ୍ଟ ହେଇ ରହିବା ପାଇଁ ଫାଷ୍ଟ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ମୋର ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ମଣିଷ ମାତ୍ରକେ ତ ଭୁଲ ଥାଏ, ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ କ'ଣ କରୁଛି, ମୋର କେମିତି ଲାଇଫ୍ ଷ୍ଟାଇଲ୍କୁ ମୁଁ ଉପଭୋଗ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇ ଦେଇଛି, ନେଉଛି। ମୋ ପୁଅ ଆଉ ହଜବେଣ୍ଡ ଖାଇବେ ବ୍ରେକଫାଷ୍ଟରେ, ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଛି। ଆପଣମାନେ ତ ଦେଖିଲେ, ମୁଁ ମର୍ଣ୍ଣିଂରୁ ଘରର ସବୁ ଝାଡ଼ୁ ପୋଛା ଲଗେଇ, ମୋର ନିତ୍ୟକର୍ମ ସାରି ମୁଁ ଠାକୁର ପୂଜା କରିଦେଲି। ଆଉ ମର୍ଣ୍ଣିଂରୁ ମୋ ହଜବେଣ୍ଡ ପୁଅ ପାଇଁ ସ୍ୟାଣ୍ଡୱିଚ୍ କରିକି ଦେଲି। ମୋ ଝିଅ ବହୁତ ଛୋଟ ଅଛି, ତେଣୁକରି ସିଏ ସ୍ୟାଣ୍ଡୱିଚ୍ ଖାଇବନି, ପସନ୍ଦ କରିବନି, ଖାଇପାରିବନି। ମୁଁ ଗଜା ମୁଗ, ବୁଟ ଏସବୁ ଖାଇ ଦେଇଛି। ମର୍ଣ୍ଣିଂରୁ ମୁଁ ଟିକେ ଗଜା ମୁଗ, ବୁଟ, ବାନାନା ଏସବୁ ଜିନିଷ ଖାଇବାକୁ ବେଶୀ ଭଲ ପାଏ। ଆଉ ମୁଁ ଲଞ୍ଚରେ କ'ଣ ପ୍ରିପେୟାର କରୁଛି, ତେବେ ଚାଲନ୍ତୁ ଆମେ ଦେଖିବା। ମୁଁ ଆଜି ଆପଣମାନଙ୍କ ସହିତ ଛୁଇଁ ବେସରର ରେସିପି ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୁଇଁ ବେସର ବନେଇବା ପାଇଁ ଫାଷ୍ଟ ଆମେ ସଜନା ଛୁଇଁ ନେବା, ଗୋଟେ ଆଳୁ, ଗୋଟେ ଟମାଟୋ। ସୋରିଷ ବେସର ଦେବା ପାଇଁ ଏଇ ସ୍ପୁନରେ ମୁଁ ମାପିକି 3 ସ୍ପୁନ୍ ସୋରିଷ ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, 6ରୁ 7 କୁଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜ। ଫାଷ୍ଟ ଆମେ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଗୋଟେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଦେବା। ଛୁଇଁ ବେସର କରିବା ପାଇଁ ମୁଁ ଛୁଇଁକି ଏଇ ସାଇଜ୍ର କାଟି ଦେଇଛି, ଆଳୁକୁ ପତଳା ପତଳା କରି କାଟି ଦେଇଛି। ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଏଇ କପ୍ରେ ମାପି ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ 2ରୁ 3 ସ୍ପୁନ୍ ମୁଁ ତେଲ ଦେଲି। ତେଲ ଗରମ ହେଲା ପରେ ଅଳ୍ପ କିଛି ପଞ୍ଚ ଫୁଟଣ ପକାଇଲି। ଫୁଟଣ ଫୁଟି ସାରିଲା ପରେ ଏବେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋକୁ ସେଥିରେ ପକାଇଲି। ଟମାଟୋ ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ, ଆପଣଙ୍କ ଯେତିକି କ୍ୱାଣ୍ଟିଟିର କରୁଥିବେ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଅଧା ଚାମଚ ହଳଦୀ ପାଉଡ଼ର, ଅଳ୍ପ, ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି କାରଣ ମୋ ଘରେ ବେବି ଅଛନ୍ତି, ମୁଁ ସେମାନେ ଟିକେ ରାଗ ଖାଇବେନି, ମୁଁ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ ଟମାଟୋ ଏବେ ସଫ୍ଟ ହେଇଯାଇଛି। ଏବେ ଫ୍ଲେମ୍କୁ ହାଇ କରି ସୋରିଷ ଯେଉଁ ବଟା ହେଇକି ରଖାହେଇଛି, ସୋରିଷ, ଜିରା, ପିଆଜ ଆଉ ରସୁଣ, ଲଙ୍କା, ତାକୁ ଆମେ ଏବେ ପକାଇବା। ଅଳ୍ପ ଟିକେ ପାଣି ଦେବୁ। ଆକୁ ଆମେ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଦେଖନ୍ତୁ ବେସର ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ଛୁଇଁ ଆଉ ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଆଡ଼୍ କରିବା। ମୁଁ ଏଠି ଫୁଲ୍ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇ ଗ୍ଲାସ୍ରେ ମାପି ଫୁଲ୍ ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ ପାଣି, ସୋରିଷ ବେସର ଦିଆ ପାଣି ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ। ଛୁଇଁ ଆଳୁ ସିଝିବା ପାଇଁ 7ରୁ 8 ମିନିଟ୍ ଟାଇମ୍ ଲାଗିବ। ଏବେ ଆମେ ତାକୁ କଭର୍ କରିଦେବା। ଏବେ ଛୁଇଁ ପକାଇବାର ମୁଁ ଆକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଏବେ ଦେଖନ୍ତୁ ଆମର ଛୁଇଁ ସିଝି ଯାଇଛି, ଆଳୁ ମଧ୍ୟ ପରଫେକ୍ଟଲି ସିଝି ଯାଇଛି, ଆଉ ବେସରର ଯେଉଁ କଞ୍ଚା ସ୍ମେଲ୍ ବି ଆଉ ଆସୁନି। ଆକୁ ଆମେ ଏବେ ଆଉ ଟିକେ ଶୁଖା ଶୁଖା କରିକି ଭାଜିଦେବା। ଦେଖନ୍ତୁ ଏବେ ପୁରା ଶୁଖା ଶୁଖା ହେଇଗଲାଣି। ଏଇ ଛୁଇଁ ଭଜା ଆମକୁ ପଖାଳ ଭାତ ହଉ ନହେଲେ ଗରମ ଭାତ ହଉ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଆର ଲୁକ୍ କେମିତି ଆସୁଛି। ଦେଖନ୍ତୁ ଏବେ ମୋର ଛୁଇଁ ବେସରର ଫାଇନାଲ୍ ଲୁକ୍ ଏଇଆ ଆସିଛି। ଏଇଟା ଆମେ ପଖାଳ ଭାତ ହଉ ନହେଲେ ଗରମ ଭାତ ହଉ ଯାହା ସହିତ ମଧ୍ୟ ଖାଇପାରିବା। ମୁଁ ଆଜି ଆପଣମାନଙ୍କ ସହିତ ଛୁଇଁ ବେସରର ରେସିପି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।